ହାଇ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆମର ଏଇଟା ଗୋଟେ ମେସିନ୍ ଆଣା ହେଇଥିଲା। ଏ ମେସିନ୍ ତ ଆମେ ଚଲେଇ ପାରୁନୁ। ଏ ପୁରା ମାନେ ପଡ଼ି ରହିଛି ଆଜିକି 2 ମାସ ହେଇଗଲାଣି, 2-3 ମାସ ଆମେ ମୂଳରୁ ବି ଚଲେଇନୁ। ଖାଲି ଆଲିଙ୍ଗିନି ୟାର ସିଲ୍ ଫାଡ଼ା ହେଇଛି। ଆମେ ୟାକୁ ବିକ୍ରି କରିଦେବା ପାଇଁ ଚାହୁଁଛୁ। ଯଦି ଆପଣ କିଏ ବି ନେବ ଆମ ସାଙ୍ଗରେ ବି ଯୋଗାଯୋଗ ବି କରିପାରିବେ। ଏ ମେସିନ୍ଟି ସୋମେନ ଅଗରବତୀରୁ ଆସିଥିଲା। କିଛି ଅସୁବିଧା ବି ନାହିଁ, ଆପଣ ନେଲେ ଖାଲି ଚଲେଇବେ। ଆଉ ସେ ବି କମ୍ପାନୀ ଆସିକିନି ବି ହେଲ୍ପ କରିବ, ପାଉଡ଼ର ଫାଉଡ଼ର ସବୁ ବି ନେଇଯିବ। କାଠି ବନେଇ ସାରିଲା ପରେ ସେ ବି କମ୍ପାନୀ ଆସିକି ନେଇଯିବ। ଇଏ ତାର ପାଉଡ଼ର। ଆମକୁ ଟିକେ ବହୁତ ପ୍ରୋବ୍ଲେମ୍ ହେଲା ତ ଆମେ ସିଆଡ଼େ ଟିକେ ଅଲଗା କାମରେ ରହିଗଲୁ। ୟାକୁ ଆମେ ଟାଇମ୍ ବି ଦେଇପାରିଲୁନି, ସେଥିଲାଗି ଆମେ ୟାକୁ ବିକ୍ରି କରିଦେବା ପାଇଁ ଚାହୁଁଛୁ। ଜୟ ଜଗନ୍ନାଥ।